ସରଗରମ କେରଳ ବିଧାନସଭା ନିର୍ବାଚନ ପ୍ରଚାର ଆଜି କେରଳର ପାଲକୁଡ଼ରେ ରାଲି କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକୁ ନେଇ ପାଲକୁଡ଼ରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୂଚନା ଅନୁସାରେ ସକାଳ 10:45ରେ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମ ପଡ଼ିଆରେ ପ୍ରଧାନମନ୍ତ୍ରୀ ପହଞ୍ଚିବେ, ପରେ ସେ ଫୋର୍ଟ ମଇଦାନ ଅଭିମୁଖେ ଯାତ୍ରା କରିବେ। ଏହି ରାଲିରେ ଜିଲ୍ଲାର ସମସ୍ତ ବାର୍ ଏନ୍ଡିଏ ପ୍ରାର୍ଥୀ ଅଂଶଗ୍ରହଣ କରିବେ। ଏହି ରାଲିରେ ବହୁ ଜାତୀୟ ତଥା ରାଜ୍ୟସ୍ତରୀୟ ନେତା ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି।